ଦେଖିପାରୁଥିବେ କେଉଁଭଳି ଭାବରେ ପଖାଳ ଭାତ ଆଣ୍ଡ ଇଲିଶ ମାଛ ଭଜା ଆଉ ଗୋଟେ କ'ଣ ରହିଛି ରାଇତା ରହିଛି କହି ହେଉନି ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି ବହୁତ ବଢ଼ିଆ ବାଗରେ ସଜା ହେଇଛି ଆଣ୍ଡ ଖାଇବାକୁ ମସ୍ତ ହେଇଛି। ତାପରେ ରହିଛି ଚିଙ୍ଗୁଡ଼ି ଟିକେ ରହିଛି ଆଣ୍ଡ ପୋଟଳ ଭଜା ରହିଛି ଯେଉଁଟାକି ମାନେ ଏତେ ଇଣ୍ଟରେଷ୍ଟେଡ଼ ରହିଛେ ଲୋକମାନେ ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ବଙ୍ଗାଳୀମାନଙ୍କର ଏଇଟା ହେଉଛି ଗୋଟେ ବଢ଼ିଆ ପର୍ବ। ତାପରେ ବି ଯେ ଆମର ରହିଛି କାଙ୍କଡ଼ ଭଜା ରହିଛି ଭାଉଜ କୁହନ୍ତି ଓଡ଼ିଶାରେ, ବଙ୍ଗଳାରେ କୁହନ୍ତି বৌদি। বৌদি কী হয়েছে এটা কি সব বলবেন তো? আলু ভাজা, কাঁকরোল ভাজা, পটল ভাজা, ইলিশ মাছ ভাজা, ঢেঁড়স ভাজা, বেগুন ভাজা, আর কুমড়ো চিংড়ি দিয়ে তরকারি, ইলিশ মাছের মাথা দিয়ে আলুর তরকারি।